ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 2। ଦେଖନ୍ତୁ ବର୍ତ୍ତମାନ ଆଜି ପିପିଲି ନିର୍ବାଚନ ମଣ୍ଡଳୀର ଅମସରା ଗ୍ରାମ ପଞ୍ଚାୟତ ପାଖରେ ଥିବା ଅର୍ଜୁନେଶ୍ୱର ମନ୍ଦିର ପାଖରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଆଲନ ଦିଆଯାଉଛି। ଆଉ ସେ ଗ୍ରାମର ଭାଇମାନେ ମିଳିମିଶି କେତେ ଆନନ୍ଦ ଉଲ୍ଲାସରେ ଗାନ୍ଧୀ ଜୟନ୍ତୀ ପାଳନ କରୁଛନ୍ତି। ଦେଖନ୍ତୁ ଗାନ୍ଧୀ ଜୟନ୍ତୀକୁ ଏତେ ଉତ୍ସାହ ସହକାରେ ମାନେ ପାଳନ କରୁଛନ୍ତି। ଗ୍ରାମର କିଛି ଲୋକ ଏଠି ମେଳା ଦିନ ପରେ ରାତି, ରାତି ପରେ ଦିନ, ଦିନ ପରେ ରାତି, ରାତି ପରେ ଦିନ, ଗୋଲ୍ଡ।